କାଲ ରାତି ଉପରେ ଯେନ୍ତା ବର୍ଷା ହେଲା ସାଙ୍ଗେ ସାଙ୍ଗେ ଜାଗା ପାନ୍ ପଳେଇ ହେଲା ଆରୁ ଇଟାକେ ଦେଖିକିରି ମୋତେ ବହୁତ କୁର୍ତ୍ତ କୁର୍ତ୍ତ ଲାଗୁଛି କାହିଁ ହେଲା ଯେ କେବେ ଘାଟ ଗୁନାଲ କରିଦେମି ଆଜି ପ୍ୟାନ୍ ନି ଥାଇ କେତେ କିନ୍ଦ୍ରିକରୁ ଗାଧିଯିବାରକେ ପଡ଼ୁଥିଲା ଯେନି କହନ ଲେକିନ୍ ଆଜି ସକାଳୁ ବେଲ୍ ବୁଡ଼ ଦେମି କା ତୁମେନ ନୂଆ ପ୍ୟାନ୍ ଜ୍ୱର ବି ଆଣିପାରି ଏକା ଲେକିନ୍ ମୋ ବୁଆ କାହିଁ ଥିଲେ ପଇସା କମାଉଛି ଜ୍ୱର ଆଣିଲେ ସୁଇଆ ଦେଇ କରାବେ ନ ଆଉ ମା